ଭିତରକୁ ଆସିବେ ଅଲିଭ୍ ରିଡ଼ଲେ କଇଁଛ ଅଣ୍ଡା ଦେବେ, ସେମାନଙ୍କର ସୁରକ୍ଷା ଆବଶ୍ୟକ। ତ ସେମାନଙ୍କର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ନଭେମ୍ବର 1 ତାରିଖରୁ ଦୀର୍ଘ 7 ମାସ ଧରି ବନ୍ଦ ରହିବ ସମୁଦ୍ରକୁ ମାଛ ମରା। ମାଛ ଧରା ମରା ବନ୍ଦ ରହିଲା ପରେ ସରକାରଙ୍କର ଆର୍ଥିକ ସହାୟତା ଅଛି। ତ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଉଛି 15,000 ଟଙ୍କାର ସହାୟତା, କିନ୍ତୁ ଯାହା ସେମାନଙ୍କ ପାଇଁ ଉପଯୁକ୍ତ ନୁହେଁ ବୋଲି ଅଭିଯୋଗ କରୁଛନ୍ତି ଅନେକ ମତ୍ସ୍ୟଜୀବୀ। ତ ସେମାନଙ୍କର ଅଭିଯୋଗ ଯାହା ଯାହା ଅଛି ଆଜି ଆମେ ସେମାନଙ୍କ ପାଖରୁ ନିଜେ ଶୁଣି ବୁଝିବା। ତ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ ଚାହୁଁଛନ୍ତି। ସରକାର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ବନ୍ଦ କରିଛନ୍ତି ସମୁଦ୍ରକୁ, ତ ସେମାନେ କେତେ ଉପକୃତ ହେଉଛନ୍ତି ଆଉ କେତେ କ୍ଷତିରେ ସହୁଛନ୍ତି, କେମିତି ତାଙ୍କ ପରିବାର ଚଳିବ, ଏ ବିଷୟରେ ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥାବାର୍ତ୍ତା ହେବା। ଆଜ୍ଞା, ଆପଣ ପରିଚୟ କ'ଣ? ଆଜ୍ଞା, ମୋ ନାଁ ହେଉଛି ବନବେରୀ ମଣ୍ଡଲ, ମୋ ଘର ହେଉଛି ପ୍ରଭାତି। ତ ଆପଣ ଏଠି କେତେ ବର୍ଷ ହେଲାଣି ରହୁଛନ୍ତି ଆଉ କେମିତି ଆପଣ ଚଳୁଛନ୍ତି? ଆମର ଜନ୍ମସ୍ଥାନ ଏଇଠି, ଏଇ ପ୍ରଭାତିରେ ଆମର ଜନ୍ମସ୍ଥାନ। ଆମେ ଆଜି ଦୀର୍ଘ ବାପା ଜେଜେବାପା ଅମଳରୁ 120 ବର୍ଷ ଏଇ ଘାଟରେ ଆମେ ଚାଲି ଆସିଛୁ। ଏଇ ଘାଟ ଏଇ ନଈରେ ଏଇ ଦରିଆରେ ଫିସିଂ କରିକି ଆମ ପରିବାର ପୋଷୁଛୁ। ଆମର କିଛି ଚାଷବାସ ନାହିଁ, ଏଇ ଧାନ ଚାଷ ଗୋଟେ, ଇଏ ଚାଷ ସରିଗଲେ ଆଉ ଆମର କିଛି ଚାଷ ନାହିଁ। ଆଉ ଚାଷ ହେଉଛି ଆମର ସମୁଦ୍ର, ସମୁଦ୍ରରେ ମାଛ ଧରିଲେ ଗଣ୍ଡେ ବିକିଲେ ଆମେ ପିଲା ଛୁଆକୁ ପୋଷିପାରିବୁ। କିନ୍ତୁ ସରକାରଙ୍କର ବର୍ତ୍ତମାନ ବିଭିନ୍ନ ପ୍ରକାର ନିୟମକାନୁନ ଭିତରେ ଆମେ ବନ୍ଧା ଅଛୁ, ତଥାପି ସରକାର ନିୟମକାନୁନକୁ ଆମେ ମାନି ଚାଲିଛୁ। କଇଁଚ ଯେ ଅଣ୍ଡା ଦେବାକୁ ଆସୁଛି, କଇଁଚ ହେଉଛି ସେ ଜଣେ ଅବତାର ରୂପୀ, ସେ ହେଉଛି ଆମର ଭଗବାନ। କଇଁଚକୁ ଆମେ ସ୍ୱାଗତ ଜଣାଉଛୁ, କଇଁଚକୁ ଆମେ ପ୍ରଣାମ କରୁଛୁ। କଇଁଚର ଆମେ କିଛି କ୍ଷତି କରିନୁ, କି ଜୀବଜନ୍ତୁ କ୍ଷତି କରୁନୁ, କି ଜଙ୍ଗଲ ମଧ୍ୟ ଆମେ କ୍ଷତି କରୁନୁ। କିନ୍ତୁ ଆମର ଦୁଃଖର କଥା ଯେ ଆମ ପେଟ ପାଟଣା ପାଇଁ ଏତେ କଟକଣା କାହିଁକି ସରକାରଙ୍କର, ଆମକୁ ଯେଉଁ 7 ମାସ ବନ୍ଦ କରୁଛି, ନଭେମ୍ବର 1 May 31 ପର୍ଯ୍ୟନ୍ତ 7 ମାସ ବନ୍ଦ ରହୁଛି। ସେ 7 ମାସ ଭିତରେ ଆମକୁ ସେ ଫିସିଂ ବନ୍ଦ ପାଇଁ ଦିଆହେଉଛି କ'ଣ ନା ବର୍ଷକୁ 15,000 ଟଙ୍କା। 15,000 ଟଙ୍କା ଦେଲେ କ'ଣ ଆମେ ପିଲା ଛୁଆ ପୋଷିପାରିବୁ? ଏଇଠୁ ଆମର ମତ୍ସ୍ୟଜୀବୀ ହେଉଛି ଗୁମରା ଘାଟଠୁ ବ୍ୟାଙ୍ଗବାଡ଼ି ପର୍ଯ୍ୟନ୍ତ, ତାହେଲେ ଆମେ ଏଠି 40,000 ମତ୍ସ୍ୟଜୀବୀ, ଆମେ ବଞ୍ଚିବୁ କେମିତି? ଆଉ ସରକାରଙ୍କର ଏମିତି ଗଣମାଧ୍ୟମରେ ଗୋଟେ ମାନେ ଖରାପ ନ୍ୟୁଜ୍ ଦେଇକରି ଆମ ଘାଟ ବନ୍ଦ କରାଯାଇଛି, ଆମେ ଘାଟରେ ରହିପାରିବୁ ନାହିଁ, କିମ୍ବା ଆମେ ଫିସିଂକୁ ମଧ୍ୟ ଯାଇପାରିବୁ ନାହିଁ। ସରକାର କହିଛନ୍ତି ଯେ ଘାଟକୁ ଆପଣମାନେ ମତ୍ସ୍ୟଜୀବୀ ଯେହେତୁ ମତ୍ସ୍ୟ ମାରିକି ପେଟ ପୋଷୁଛନ୍ତି, ତ ସରକାରଙ୍କର ନିୟମ ଅଛି ଯେ କଇଁଛମାନଙ୍କୁ ସୁରକ୍ଷା ଦିଆଯିବ। ଆପଣମାନେ ସମୁଦ୍ର ଭିତରୁ ଯାଇପାରିବେନି, ନଦୀ ଭିତରୁ ଯାଇପାରିବେନି, ଆପଣଙ୍କ ଅସୁବିଧା କ'ଣ ରହୁଛି? ନା ଯାଇପାରିବେ ସତ, ତ ମଣିଷ ଯଦି ନ ରହିବ କଇଁଚ କ'ଣ କରିବ, ଜଙ୍ଗଲ କ'ଣ କରିବ, ପଶୁପକ୍ଷୀ କ'ଣ କରିବ, ଜୀବଜନ୍ତୁ କ'ଣ କରିବ, ସ୍କୁଲ କଲେଜ ଏଠି କ'ଣ ଦରକାର ଆବଶ୍ୟକ ଅଛି? ସରକାର ଯଦି ଚାହିଁବ ଏଠି ମଣିଷ ରହିବନି, ତାହେଲେ ଆମମାନଙ୍କୁ ଗୁଳି କରି ମାରିଦିଆଉ, ଆମକୁ ଦୁଃଖ କିଛି ବୁଝିବା ଦରକାର ନାହିଁ। ତ ସରକାର ଯାହା ତାଙ୍କୁ ସହାୟତା ରାଶି ଯୋଗାଉଛନ୍ତି ସେଇଟା ଉପଯୁକ୍ତ ନୁହେଁ ବୋଲି ଅଭିଯୋଗ ହେଉଛି। ତ ଆମ ସହିତ ଆଉ କିଛି ସ୍ଥାନୀୟ ଆଦିବାସୀ ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କର ଅସୁବିଧା? ଅସୁବିଧା, ମୋ ନାଁ ଚନ୍ଦ୍ରମୋହନ ଦାସ ପ୍ରଭାତି ଘର, ମୁଁ ଆଜି 70-80 ବର୍ଷ ଏଠି ମୋର ଜନ୍ମସ୍ଥାନ। ଆମେ ଚଳି ଆସିଥିଲୁ, ଆମର ବାପା ଗୋସେଇ ବାପା ସମସ୍ତେ ଏଇ ଘାଟରେ ଆମେ ବୋଟ୍ ରଖି ଚଳିଥିଲୁ। କିଛି ଦିନ ପରେ ଆମକୁ ସରକାର କ'ଣ କଲେ ନା 15,000 ଟଙ୍କା ସହାୟତା ଦେଲେ, କିନ୍ତୁ ନଭେମ୍ବର ଠାରୁ ମେ 1 ପର୍ଯ୍ୟନ୍ତ 7 ମାସ ଆମେ 15,000 ଟଙ୍କାରେ ଚଳିବୁ କେମିତି? ଇଏ ତ ଗଲା ଗୋଟେ ଅସୁବିଧା। ତାପରେ ଯେଉଁ ଘାଟରେ ଆମେ ଥିଲୁ ଛୋଟ ଛୋଟ ଡଙ୍ଗା ବୋଟ୍, ବର୍ତ୍ତମାନ ସରକାର ଏବଂ କିଛି ଗଣମାଧ୍ୟମର ମାନେ ପ୍ରରୋଚନାରେ ସେ ଆମକୁ କହୁଛନ୍ତି ଏ ଘାଟରେ କେହି ରହିପାରିବନି, ଏଠି ଡଙ୍ଗା ଡେଇଁ ନେଇକି ଯାଅ। ତ ଆମେ କେଉଁଠି ଯିବୁ ଡଙ୍ଗା ଡେଇଁ ନେଇକି? ଯଦି ଆମେମାନେ ଜନସାଧାରଣ ଏଠି ନ ରହିବୁ, ତ ଏଠି ଆମର ଭୋଟ୍ କ'ଣ ହେବ? ଆଉ ଏଠି ସ୍କୁଲ କଲେଜ ଡାକ୍ତରଖାନା ଇଏ ସବୁ କ'ଣ ହେବ? ସରକାର ବନ୍ଦ କରିଛନ୍ତି, ଆପଣମାନେ ସମୁଦ୍ର ଭିତରକୁ ଯାଇପାରିବେନି, ନଦୀ ଭିତରକୁ ଯାଇପାରିବେନି। ଆପଣଙ୍କ ଡଙ୍ଗାକୁ ଆପଣ କେଉଁଠି ରଖିବେ, କେମିତି ରଖିବେ? ସେ ଡଙ୍ଗା ଆମେ କେଉଁଠି ରଖିବୁ, କ'ଣ କରିବୁ? ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ସେଇଭଳିଆ ଗୋଟେ ସ୍ଥାନ ଦେଖାଇ ଦିଅନ୍ତୁ ଯେ ଆମେ ଡଙ୍ଗା ଡିଙ୍ଗି ରଖିବୁ, ଆମେ 2 କିଲୋ ମାଛ ମାରିବୁ, ଖାଇବୁ କି ନା ଧାନ, ଏଠି ଗୋଟେ ଚାଷ ଧାନ, ଏଠି କୌଣସି ମିଠା ପାଣିର ପ୍ରଶ୍ରୟ ନାହିଁ। ଆଚ୍ଛା, ଆସିବନି ବର୍ଷ ସାରା, ସେ ଗୋଟେ ଚାଷ ସରିଗଲେ ଏ ବର୍ଷ ଯେ ବାତ୍ୟାରେ ଆମର ଧାନ ଗଣ୍ଡେନି, ବର୍ତ୍ତମାନ ଏଇ 8 ଦିନ ଘାଟ ବନ୍ଦ, ପିଲା ଛୁଆ ହାହାକାର। ସ୍ଥାନୀୟ ପ୍ରଶାସନର କହିବା କଥା ଯେ ଆପଣମାନେ ଯେଉଁ ଡିଙ୍ଗି ରଖିଛନ୍ତି, ଡଙ୍ଗା ରଖିଛନ୍ତି, ତାକୁ ନେଇକରି ତାଳଚୁଆ ପାଖରେ ରଖିବା ପାଇଁ ଯେଉଁ ତାଙ୍କ ଯେଉଁ ସ୍ଥାନ ରହିଛି, ଆପଣଙ୍କର ଅସୁବିଧା କ'ଣ ଅଛି? ତାଳଚୁଆ ଏଠୁ 20 କିଲୋମିଟର, ଆମର ସେଠି ଡଙ୍ଗା ରଖି ଏଠି ଯେତେବେଳେ ଆସିବୁ ସେଠି ଡଙ୍ଗା ଚୋରି ହେବ, ଜାଲ ଚୋରି ହେବ, କ'ଣ ହେବ, ଡଙ୍ଗା ବି ରହିବନି। ଆପଣଙ୍କୁ ଏଠି ଡଙ୍ଗା ରଖିବାକୁ ବାରଣ କରୁଛନ୍ତି କିଏ? ଇଏ ବର୍ତ୍ତମାନ ବାରଣ କରୁଛନ୍ତି ସରକାର, ଡିଏଫ୍ ସାର୍। ଆପଣ ଆଗରୁ ବି ରଖୁଥିଲେ? ହଁ, ଆମେ ଆଗରୁ ରଖିଥିଲୁ। ଏବେ କ'ଣ ଅସୁବିଧା? ଏବେ କହୁଛନ୍ତି ଯେ ତୁମେ କାଠ କାଟୁଛ, ଜଙ୍ଗଲ ହାଣୁଛ, କୁମ୍ଭୀର ମାରିଛ, କଛିମ ମାରିଛ, ଏଇସବୁ ବଦନାମ କରି ଆମକୁ କହୁଛନ୍ତି ଏଠି କେହି ରଖିପାରିବନି। ତ ସରକାରଙ୍କର ନିୟମ ଅଛି ଯେ ସମୁଦ୍ର ଭିତରକୁ ଯାଇପାରିବେନି ଡଙ୍ଗା, ମାତ୍ର
ଯେଉଁ ଡଙ୍ଗାଗୁଡ଼ିକ ଅଛି ସେମାନେ ନଦୀ କୂଳରେ ସୁରକ୍ଷିତ ଭାବେ ରଖୁଛନ୍ତି, ଘର ପାଖରେ ରଖନ୍ତି। ତ କିନ୍ତୁ ଏବେ ଯାହା ଜଣାପଡ଼ୁଛି ଯେ କିଛି ସରକାରୀ ଅଧିକାରୀମାନେ ସେମାନଙ୍କୁ ଡରାଉଛନ୍ତି, ଧମକାଉଛନ୍ତି ଯେ ପାଖରେ ଡଙ୍ଗା ରଖିପାରିବନି, ତୁମେ ଯେଉଁଠି ଆବଶ୍ୟକ ସ୍ଥାନ ଚିହ୍ନଟ କରାଯାଇଛି ସେଇଠାରେ ରଖ। ବା କ'ଣ ଅସୁବିଧା ହେଉଛି ଡଙ୍ଗା ରଖିଲେ ସେଠାରେ ନେଇକି ଆପଣଙ୍କର? ଆଜ୍ଞା, ଆମର ଅସୁବିଧା ହେଉଛି ଏତିକି ଯେ ଆମେ ତ ଯାଉ ଆମର ପାଣି ଛାଡ଼ ନେଇକି ଆମେ ଡିଙ୍ଗିଟା ରଖିଛୁ, ପାଣି ଛାଡ଼ ଆଉ ପାଣି ଉଠିବା ଆଉ ଛାଡ଼ ନେଇକି ଆମେ ଡିଙ୍ଗି ରଖିଛୁ। ଆମେ ତ ତାଳୁଛୁ ଆଉ ଯେଠି ଡିଙ୍ଗି ରଖିବାକୁ କହୁଛି ସେଠି ଯାଉ ଆମର ତ ପାଣି ଛାଡ଼ିଯିବ, ଆମେ ଆଉ ଡିଙ୍ଗି ନେଇକି ଫିସିଂ ଯାଇପାରିବାନି। ଆମେ ଏ ଛୋଟ ଆମେ ଯେ ଏଠିକା ବହୁତ ବୋଝି ଯାଉଛି ଫିସିଂକୁ, ଝିଅ ବୋହୁ ସବୁ ଯାଉଛି, ସମସ୍ତେ ଯାଉଛି ଫିସିଂକୁ, ଏଠି ଚଳିବା ବହୁତ କଷ୍ଟ, ଆମ ଏରିଆ ଭିତରେ ଚଳିବା ବହୁତ କଷ୍ଟ। ସରକାର ଆପଣଙ୍କୁ 15,000 ଟଙ୍କାର ବ୍ୟବସ୍ଥା କରିଛନ୍ତି, 15,000 ଟଙ୍କା ବ୍ୟବସ୍ଥା କରୁଛି, 7 ମାସ ବନ୍ଦ। 15,000 ଟଙ୍କା ଭିତରେ ଆପଣ କେମିତି ଚଳୁଛନ୍ତି, କେମିତି ଚଳିପାରିବେ? କେମିତି 15,000 ଟଙ୍କାରେ ଆମ ସଂସାର ଆମେ ପରିଚାଳନା କରିପାରୁନାହାନ୍ତି। ଆମେ କହିବାକୁ ଚାହୁଁଛୁ ଯେ ଆମର ଯେମିତି ଡିଙ୍ଗି ପ୍ରଭାତି କେରପାଳ ଆମର ସାନକୋଟିଆ ଏ ରଙ୍ଗଣୀ ଯେମିତି ଆମର ଛୋଟିଆ ଛୋଟିଆ ଡିଙ୍ଗି ଆମର ଏଠି ଥିଲା, ଡିଏ ପାଖ ଡିଏ ଯେଉଁଟା କହିଲି ଆମକୁ ଯେ ଏଠି ଡିଙ୍ଗି ହଟାଇ ଦିଅ ତୁମେ ଯାଇପାରିବନି, ସେତିକି ଆମର ଅନୁରୋଧ। କିନ୍ତୁ ଡିଏଫ୍ ସାର୍ ଆମ ପାଖରେ କେସ୍ କାଟୁଥିଲା, ଯେତେ ଡିଙ୍ଗି ଏଠି ଅଛି ସରକାର ଏଠି ହଜାର ହଜାର ଡିଙ୍ଗି ଅଛି, କେସ୍ କାଟିକି ଆମେ ଦେଉଥିଲୁ, ବର୍ଷକୁ ଥରେ ଆମେ କେସ୍ କାଟୁ, କାହିଁକିନା ଆମେ ତା ଦୟା ତା ଇଏରେ ଆମେ ଡିଙ୍ଗିଟା ରଖିଛୁ। ତେଣୁ ମୋର ଡିଏଫ୍ ସାର୍ ପାଖରେ ଆମେ ଜଣାଉଛି ଯେ ଆମେ ଏଠି ରହିବା ପାଇଁ, କିନ୍ତୁ ସରକାରକୁ ଜଣାଉଛି ଯେ ଆମର ଯେମିତି ଆମେ ଗୋଖା ଲୋକ, ଆମେ ଛୋଟ ଜାତି ଲୋକ, ଆମେ ଏଠି ଆମେ ରଖିବୁ ଆମ ଡିଙ୍ଗି, ଆମେ ଯେମିତି ଚଳୁଥିଲି ଚଳିବୁ। କିନ୍ତୁ ଆଜି ଶୁଣନ୍ତୁ, ଇଏ ଜଙ୍ଗଲ ଯଦି ଆମେ ପିଲାବେଳେ, ଆଜି 55 ବର୍ଷ ମୋର ବୟସ ହେଲା, ମୁଁ ଯେତେବେଳେ ଅନେଇ ଦେଇଥିଲି ନଈକୁ ସେତେବେଳେ ନଈ ଦେଖାଯାଉଥିଲେ, ଏତେ ବଡ଼ ଗଛ ନଥିଲେ, ଆଜି ଯେଉଁ ହରଣୀ ହୋଇଛି ବହରା କାହିଁକି ସବୁ ଲୋକମାନଙ୍କର କହିବା କଥା ଯେ ନଦୀକୁ ସେମାନେ ଯାଇପାରିବେନି, ସମୁଦ୍ରକୁ ଯାଇପାରିବେନି, ମାଛ ଧରିପାରିବେନି, ମାତ୍ର ସେମାନଙ୍କ ଡଙ୍ଗା ସୁରକ୍ଷିତ ରହିବା ଦରକାର, ସେମାନେ ଜୀବନ ଜୀବିକା ସୁରକ୍ଷିତ ରହିବା ଦରକାର। ସରକାର ଯେଉଁ 15,000 ଟଙ୍କା ଦେଉଛନ୍ତି ସେଟା ସେମାନଙ୍କ ପାଇଁ ଉପଯୁକ୍ତ ନୁହେଁ, ସଫିସିଏଣ୍ଟ ନୁହେଁ, ସେମାନଙ୍କ ପରିବାର ଚଳାଇବା ପାଇଁ କଷ୍ଟ। ତ ଏବେ ଯେଉଁ ସ୍ଥାନୀୟ ପ୍ରଶାସନ ତରଫରୁ ଯେଉଁମାନେ ତାଙ୍କ ଉପରେ ପାବନ୍ଦୀ ଲଗାଉଛନ୍ତି, ତ ଧମକ ଦେଉଛନ୍ତି, ତା'ର ମଧ୍ୟ ବିଚାର ହେବା ଆବଶ୍ୟକ ଅଛି। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।